ନୂଆଗଡ଼ ବ୍ଲକର ଅନ୍ତରଡ଼ା ଜିପିରେ ଆମର ଗ୍ରିଭାନ୍ସ ହିୟରିଂ ଥିଲା। ସେଥିରେ ଲୋକମାନେ ଆଜି 46 ଜଣ ଗ୍ରିଭାନ୍ସରେ ଆସିଥିଲେ। 46ଟି ଗ୍ରିଭାନ୍ସ ପିଟିସନ୍ ଆମର ହସ୍ତଗତ ହୋଇଛି। ସେଥିରୁ 13ଟି ଗ୍ରିଭାନ୍ସ ଅଛି ଇଣ୍ଡିଭିଜୁଆଲ୍ ଗ୍ରିଭାନ୍ସ, ଯେଉଁମାନେ ସେମାନଙ୍କ ନିଜ ନିଜର କିଛି ବ୍ୟକ୍ତିଗତ ସମସ୍ୟା ନେଇକି ଆସିଥିଲେ। ବାକି 33ଟା ଗ୍ରିଭାନ୍ସ ଅଛି ଯେଉଁଟାକି ଜେନେରାଲ୍ ଗ୍ରିଭାନ୍ସ, ଅଧିକାଂଶ ଲୋକଙ୍କୁ ଯେଉଁଟା ଆଫେକ୍ଟ କରୁଛି। ସେ ଭିତରୁ ମୁଖ୍ୟ ଗ୍ରିଭାନ୍ସ ହେଉଛି 3ଟା। ପ୍ରଥମ କଥା ହେଉଛି ଟାୱାର। ଆମର BSNL କିମ୍ବା ଜିଓର ଯେଉଁ ଟାୱାର ଅଛି, ଆଇଦର ଟାୱାର କନଷ୍ଟ୍ରକ୍ସନ୍ ହୋଇସାରିଲାଣି, କନେକ୍ଟିଭିଟି ଦିଆହେଇନି, କିମ୍ବା ଟାୱାର କନଷ୍ଟ୍ରକ୍ସନ୍ ହୋଇନାହିଁ। ତେଣୁ ଟାୱାର ପାଇଁ ଗୁଡ଼ାଏ ଗ୍ରିଭାନ୍ସ ଆସିଛି। ସେକେଣ୍ଡ ହେଲା ପାଣିର ଯେଉଁ ସମସ୍ୟା ଅଛି, କିଛି ଗାଁରେ ଟ୍ୟୁବୱେଲ୍ ଖୋଳା ହେଇଛି, ତା ଦେହରେ ଲାଗିନି, ତା'ର ମେସିନ୍ଟା କିମ୍ବା ଟ୍ୟୁବୱେଲ୍ର ଆବଶ୍ୟକତା ରହିଛି ଏବଂ ପାଣିର କିଛି ସମସ୍ୟା ଅଛି। ଏବଂ 2-3ଟା ଗ୍ରିଭାନ୍ସ ଆସିଥିଲା ଯେଉଁଟାକି ରୋଡ଼ ତାଙ୍କର ଦରକାର ଅଛି। ଆଉ ଇଲେକ୍ଟ୍ରିସିଟି ମଧ୍ୟ 2-3ଟା ଗ୍ରିଭାନ୍ସ ଅଛି। ତେବେ ମୁଖ୍ୟତଃ ଗ୍ରିଭାନ୍ସ ଥିଲା ଆଜି ଟାୱାର, ଯେଉଁ କନେକ୍ଟିଭିଟି, ଜିଓ କିମ୍ବା BSNL ଟାୱାର, ଆଉ ସେଟା ପାଣି। କେତେ ପରସେଣ୍ଟ 40%ରୁ ଅଧିକ ଲୋକ ହେଲେ ଏଲିଜିବୁଲ୍ ହେବେ। ତେଣୁ ଏଲିଜିବିଲିଟିଟା ସେଇଟା ତ ଆମେ କହିପାରିବାନି, ସେଇଟା ତାଙ୍କ ଡକ୍ଟର ଗୋଟେ ମେଡ଼ିକାଲ ବୋର୍ଡ଼ ହୁଏ। ମେଡ଼ିକାଲ ବୋର୍ଡ଼ରେ ଡିସାଇଡ଼୍ ହେବ ଯେ ସେଥିରେ ସେ କେତେ ପରସେଣ୍ଟ ଡିଜାବିଲିଟି ଅଛି। ଯେଉଁମାନେ 40% ଉପରକୁ ଆସିବେ ସେମାନଙ୍କ କଥା ଆମେ ଡିଜାବିଲିଟିରେ କନସିଡ଼ର କରିପାରିବୁ ପେନ୍ସନ୍ ସଂକ୍ରାନ୍ତରେ। ଓକେ, ତେଣୁ ସେଇଟାକୁ ଆମେ ତା'ର ଡକ୍ଟରଙ୍କ ସାର୍ଟିଫିକେଟ୍ ଉପରେ ହିଁ ନିର୍ଭର କରାଯିବ, ତା'ର ବାଟ କିଛି ନାହିଁ।